ପରେ ଲୋକେ ଆସିଲେ ଆଉ ଆମେ ମଧ୍ୟ ଗଲୁ, କିନ୍ତୁ ଏଠାରେ ଗୋଟେ ବଡ଼ ଦୁର୍ଘଟଣା ଘଟି ଯାଇଥିଲା, ତାହା ମୁଁ ଆପଣଙ୍କୁ ଦେଖାଇ ନାହିଁ। ତେଣୁ ଆମେ ଚାଲିଲୁ ଏବେ ଆମ ଗନ୍ତବ୍ୟ ବାଟ ବାବା ବିଶ୍ୱନାଥ ମୁଣ୍ଡିଆ ମନ୍ଦିର। ଦେଖନ୍ତୁ ଦେଖାଯାଉଛି ସେଇ ପାହାଡ଼ ଯେଉଁ ପାହାଡ଼ରେ ବାବା ବିଶ୍ୱନାଥ ମୁଣ୍ଡିଆ ଅଛନ୍ତି। ଆମେ ଏବେ ସିଧା ପହଞ୍ଚିଗଲୁ ଆମ ଗାଁ ପିଲା ରୋଷେଇ କରୁଥିବା ଜାଗା ମୁଣ୍ଡ ଉପରେ। ସେଠାରେ ଦେଖିଲୁ ବହୁତ ଭଲ ଜାଗା ଅଛି ଏବଂ ରୋଷେଇ ମଧ୍ୟ ଭଲ ହେବ। ତାପରେ ପାହାଡ଼ ତଳକୁ ଆସି ଗାଡ଼ି ରଖିଲୁ ଷ୍ଟାଣ୍ଡରେ। ଗାଡ଼ି ଷ୍ଟାଣ୍ଡରେ ରଖି ସିଧା ଚଢ଼ିଲୁ ପାହାଡ଼ ଉପର ମନ୍ଦିରକୁ। ପାହାଡ଼ ଉପର ମନ୍ଦିର ବହୁତ ସୁନ୍ଦର ଦେଖାଯାଉଥିବାର ଲାଗିଲା, କିନ୍ତୁ ଆମେ ମଧ୍ୟ ଦେଖିନଥିଲୁ ପାହାଡ଼। ସନ୍ତୁ ଭାଇ କହିଲେ ମୋତେ ଟିକେ କ୍ୟାମେରା ଦେ, ମୁଁ ଟିକେ ଭିଡ଼ିଓ କରିବି। ମୁଁ କହିଲି କର ତାହେଲେ ଭିଡ଼ିଓ। ଦେଖ କେମିତି ଦେଖାଯାଉଛି ପାହାଡ଼ ଉପରେ ଲୋକେସନ୍, ବହୁତ ଭଲ ଲାଗୁଛି। ଲୋକ ଆସୁଛନ୍ତି, ଆମେ ମଧ୍ୟ ଯାଉଛୁ। ଆମେ ଯାଇ ଆମ ଗୋଡ଼ ଥକି ଯାଇଥିଲା, ତେଣୁ ଆମେ ସିଧା ଚାଲିଗଲୁ ରେଷ୍ଟ ରୁମ୍ ହୋଇଥିବା ଉପରେ। ରେଷ୍ଟ ରୁମ୍ରେ ଅନେକ ଆମ ଗାଁ ପିଲା ଥିଲେ, ସେଠାରେ ମଧ୍ୟ ଆମେ ବସିଲୁ। ତାପରେ ମନ୍ଦିର